ହ୍ୟାଲୋ ଜୁହାର, କେନ୍ତା ଅଛ? ନିହାତି ବୋଲିଥିବେ ବୋଲି ମୋର ଆଶା। ଆପଣମାନେ ସବୁଦିନେ ଖୁସିରେ ରହୁନ୍। ତ ଚାଲୁନ୍, ଆଜିର ମୁଇଁ ନିଜେ ଆସୁଛେ ଆପଣମାନଙ୍କର ସାମ୍ନାକେ। ତ ଆଜି ଗୋଟେ ବହୁତ ବଢ଼ିଆ ଡିଶ୍ଟେ ଆପଣଙ୍କୁ ବତାମି, ମୁନଗାର ଗୋଟେ ସୁନ୍ଦର ଡିଶ୍ଟେ, ଯେନ୍ଟା ମୁନଗା ଚିପ୍ସ ବହୁତ ଭଲ ଲାଗ୍ସି, ଆଉ ପଖାଲରେ ତ ଏତେ ଟେଷ୍ଟ ଡବଲ ହେଇଯାଏସି। ତ ଚାଲୁନ୍ ଫଟାଫଟ ବନାମା ଆମେ ମୁନଗା ଚିପ୍ସ। ଆର୍ ବହୁତ ଡିଫରେଣ୍ଟ ଟାଇପ୍ର ଏଇଟା ବନା ହେଇଛେ, ଆପଣମାନେ ଜବ୍ ତକ୍ ନେଇ ଦେଖିବେ ଜାଣି ନେଇ ପାରନ୍। ଆଉ ବିଲକୁଲ ସ୍କିପ୍ ନେଇ କରିକରି ମୁଇଁ କମ୍ ଟାଇମ୍ରେ ବତେଇଛେ, ସେଥିଲାଗି ବିଲକୁଲ ସ୍କିପ୍ ନେଇ କରୁନ୍। ଆଉ ଫଟାଫଟ ଦେଖୁନ୍ କେନ୍ତା କରି ମୁଇଁ ବନଉଛେ। ଗୋଟେ ବିଡ଼ା ମୁନଗା ନେମା, ସେଟାକେ ଚୁକା ଚୁକି ଛଡ଼େଇ ଦେଇକରି ଭଲ୍ କରି ଆମେ କାଟିଦେମା। ଟିକେ ମୋତେ ଥଣ୍ଡା ଧରିଛେ ବେଟା ମାନେ, ସେଥିଲାଗି ମୋର ଭଏସ୍ ଟିକେ ଅଡ଼ାସୁଥିବା, ତ ମାଇଣ୍ଡ ନେଇ କରବେ। ଆମେ ଯାହାକି ଭଲ୍ କରି କାଟିଦେଲା ପରେ ଟିକେ ଗୋଟେ ଖୁରୀରେ ପାଏନ୍ ଗିଲାସେ ଦେମା, ଆର୍ ଟିକେ ନୁନ୍ ଆଉ ଟିକେ ହଲ୍ଦି ଦେଇକରି ତାହାକେ ଟିକେ ସିଝେଇ ଦେମା। ତାହାକେ ଟିକେ ସିଝିବାକେ ଦେମା ଢାଙ୍କି କରି। ଆଉ ଅଲଗା ସାଇଡ଼୍ରେ ଆମେ ଗୋଟେ କଢ଼େଇଟେ ବସାମା, ଆଉ ସେଥି ଟିକେ ଗୋଟେ ଚାମଚ ତେଲ ଦେଇକରି ମୁଇଁ ଠାନେ ଚାରିଟା ବଡ଼ି ଭାଜୁଛେ। ଦେଖୁନ୍ ହେନ୍ତା ବଡ଼ି ଟିକେ ଭାଜିକରି ରଖିଦେଇଥିବେ। ଇଆଡ଼େ ଆମର ମୁନଗା ସିଝିଗଲାନ, ତ ମୁନଗାକେ ଆମେ କାଢ଼ିଦେମା। ଆଉ ଗୋଟେ ଶୁଖା ତାୱାରେ ଗୋଟିଏ ମୁଠା ମୁଗଫଲି, ତିନିଟା ମିର୍ଚା, ଆପଣଙ୍କର ଚଏସ୍ରେ ମିର୍ଚା କମ୍ ବେଶୀ କରିପାରିବେ, ଏଇନ ମୁଇଁ ଭାଜୁଛେ, ଭାଜିକରି ମୁଇଁ ରଖିଦେମି। ଇସବୁକେ ସେ ବଡ଼ି ଆଉ ମୁଗଫଲି ମିର୍ଚା ଆଉ ଟିକେ ଏଠାନେ ମୁଇଁ ନୁନ୍ ଦେଇଛେ, ଏଇଟାମାନଙ୍କୁ ସବ୍କେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଶୁଖା ଶୁଖା, ବିନା ପାନ୍ ଦେଇକରି ଆମେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍ ଗ୍ରାଇଣ୍ଡିଙ୍ଗ ହେଲା ପରେ ଦରଦରିଆ ଗ୍ରାଇଣ୍ଡିଙ୍ଗ କରିବେ, ସେଥି ଟିକେ ଚାଟ୍ ମସଲା ଆଉ ଟିକେ ଧଳା ରାଇସ୍ କି କଲା ରାଇସ୍ ଥିବା ଯଦି ଟିକେ ଭୁରେଇ ଦେବେ, ଆଉ ସବୁକେ ମିକ୍ସ କରିନେବେ। ପୁରା ଶୁଖା ଗ୍ରାଇଣ୍ଡିଙ୍ଗ କରିବେ, ପାନ୍ ବିଲକୁଲ ନେଇ ଦେବେ। ଆଉ ଗୋଟେ ଗିନାରେ ମୁଁ ଏଇଟା ଟିକେ ଚାଉଲ ପେଷ୍ଟ ନେଇଛେ, ସେଥି ଟିକେ ନୁନ୍ ଦେଇଦେମି ଆଉ ଟିକେ ପାନ୍ ଦେଇକରି ମୁଁ ତାକେ ଗୋଟେ ମିଡ଼ିୟମ୍ ଘୋଲ ବନଉଛେ। ମୋର ପାଖେ ଥିଲା ଏଇଟା ରେଡ଼ିମେଡ଼, ତ ମୁଁ ଏଇଟାକେ ଟିକେ ମିଡ଼ିୟମ୍ ଘୋଲ ବନେଇକରି ଟିକେ ନୁନ୍ ଦେଇଦେମା ଆଉ ଏଇଟା ମିଡ଼ିୟମ୍ ଘୋଲ ଦେଇ ବନାମା। ତାର୍ପରେ ଘୋଲ ବନିଗଲା ପରେ ଆମେ ଯେନ୍ ସିଝେଇଥିଲା ମୁନଗା, ପହିଲା ତାୱାରେ ଟିକେ ତେଲ ଦେଇଦେମା, ତାୱା ଗରମ ହେବାକେ ଦେମା, ତାୱାରେ ଟିକେ ତେଲ ଦେଇଦେମା। ଆଉ ତାର୍ପରେ ସେ ସିଝେଇଥିଲା ମୁନଗାକେ ଗୋଟେ ଗୋଟେ ସେ ଚାଉଲର ପେଷ୍ଟ ଉପରେ ବୁଡ଼େଇ କରି, ସେ ଯେନ୍ ଆମେ ଇଏ କରିଥିଲା ବଡ଼ି ଆଉ ମୁଗଫଲିର ଇଏ କରିଥିଲା ଗୁଣ କରିଥିଲା, ତାର ଉପରେ ଆମେ ଷ୍ଟଫିଂ କରିକରି ଇଟାକେ ତାୱାରେ ଗୋଟେ ଗୋଟେ କରି ଆମେ ଦେଇନେମା, ଆଉ କମ୍ ଆଚରେ ଭାଜମା। ପୁରା ଡିଫରେଣ୍ଟ ଟେଷ୍ଟଟା ଆପଣ ଜବ୍ ତକ୍ ନେଇ ବନାବେ ନେଇ ଜାଣିପାରନ୍, ବହୁତ ଟେଷ୍ଟି ଲାଗ୍ସି ଆର୍ ପଖାଲରେ ଜବରଦସ୍ତ ଟେଷ୍ଟ ଲାଗ୍ସି। ତ ଆପଣମାନଙ୍କୁ କେନ୍ତା ଲାଗ୍ଲା କମେଣ୍ଟ କରିକି ନିହାତି ବତାବେ। ଆଉ ଇଆନ୍ ଟିକେ ଟିକେ କୋପରେଟ୍ କରୁନ୍, ଏନକରେଜ୍ କରୁନ୍। ତ ନେକ୍ସଟ ଆଇଟମ୍ ତକ୍ ଆପଣଙ୍କର ଆଣ୍ଟି ଆପଣମାନଙ୍କର ନୁ ବିଦାୟ ନେଉଛନ୍। ବାଏ ବାଏ ବେଟା ମାନେ।